ବେସ୍ ଖେପି ପହଞ୍ଚିଛି ରାଉରକେଲା ରଥଯାତ୍ରା ପ୍ରସ୍ତୁତି। ତିନି ରଥ ନେଇ ବସିଖରି ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଆର୍ ସୁଭଦ୍ରା। ସକାଳୁ ପହିଲା ମହାପ୍ରଭୁଙ୍କର ନେତ୍ରୋତ୍ସବ ପୂଜା ହେବା। ବାର ବଜେ ଭିତରେ ମହାପ୍ରଭୁଙ୍କର ଯାହା ଯାହା ନୀତିକାନ୍ତି ଅଛେ ସେସବୁ ସରିଯିବା। ଏକ ନୁ ଦେଢ଼ ବଜେ ଭିତରେ ପହଣ୍ଡି ବିଜେ ହେବା। ତିନି ମହାପ୍ରଭୁଙ୍କ ପହଣ୍ଡି ବିଜେ ସରିଗଲେ ଛେରା ପହରା ହେବା। ରଥ ଘିଚା ଉପର ବେଲା ତିନ ବଜେ ନୁ ଚାର ବଜେ ଭିତରେ ହେବା ବୋଲି ସୂଚନା ରହିଛେ। ରଥ ସକାଳୁ ଆପଣଙ୍କର ଠାକୁରଙ୍କର ନେତ୍ର ଉତ୍ସବ ପୂଜା ଆରମ୍ଭ ହେବ। ତାପରେ ନେତ୍ର ଉତ୍ସବ ପୂଜା ସରିଲା ପରେ ତାପରେ ଠାକୁରଙ୍କର ରଥଯାତ୍ରାର ଯାହା ନୀତିକାନ୍ତି ଯାହା ରହିଆସି ସେଇଟା ବାରଟା ଭିତରେ ଆମେ ସାରିବା ପାଇଁ ଚେଷ୍ଟା ଚଲେଇଛୁ। ବାଟ ତାପରେ ଠାକୁରଙ୍କର ଭିଡ଼ାଭିଡ଼ି ସେଣାପଟା ଲାଗି ଆପଣଙ୍କର ଏସବୁ ଲାଗିବ ଟାହିଆ ସେଣାପଟା ଲାଗି। ତାପରେ ପହଣ୍ଡି ଆରମ୍ଭ ହେବ ଆପଣଙ୍କର ଗୋଟେରୁ ଦେଢ଼ଟା ଭିତରେ ଆମେ ପହଣ୍ଡି ଆରମ୍ଭ କରିବା ପାଇଁ ଆମେ ସ୍ଥିର ରଖିଛୁ। ପହଣ୍ଡି ପହଞ୍ଚିବ ଠାକୁରଙ୍କର ସାଢ଼େ ତିନିଟା ଚାରିଟା ଭିତରେ ଠାକୁରଙ୍କର ତିନିଟା ଠାକୁରଙ୍କ ଚତୁର୍ଧାମୂରଙ୍କର ପହଣ୍ଡି ସରିବ। ପହଣ୍ଡି ସରିଲା ପରେ ତାପରେ ଛେରା ପହଁରା ଅଛି। ଛେରା ପହଁରା ସାଢ଼େ ଚାରିଟା ଭିତରେ ଛେରା ପହଁରା ସରିବ। ତାପରେ ରଥଟଣା ଆରମ୍ଭ ହେବ ସେଇ ସାଢ଼େ ଚାରି ଭିତରେ ରଥଟଣା ଆରମ୍ଭ କରିବ। ଭଲ ଲାଗୁଛି, କାଲି ଡଗା ବାହାରିବ, ଆମେ ସମସ୍ତେ ଦେଖିବାକୁ ଆସିବୁ, ଦୌଡ଼ି ଧରିକି ଟାଣିବୁ ସୁଭଦ୍ରାକୁ। ହଁ, ଆଉ ବହୁତ ଲୋକ ଆସିବେ, ଖୁସି ଲାଗୁଛି। ସବୁ ବର୍ଷ ଦେଖିବାକୁ ଆସେ, କାଲି ବି ଆସିବି, କାଲି ଆସି ରଥ ଟାଣି ଟାଣିକି ନେବି, ଏଠୁ ନେବି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଭକ୍ତ ଗୁଟେ ବରଷ ଯାକ ଟାକି କରି ରହିଥିସି। ମହାପ୍ରଭୁ ରଥ ଉପରେ ବସିଲା ପରେ ଦର୍ଶନ କରବେ ହଜାର ହଜାର ଭକ୍ତ। ରସି ବନା କାମ ବି ସରିଯାଇଛେ, ମହାରଣା ବଢ଼େଇମାନଙ୍କର କାମ ବି ସରିଗଲାନ। ଆମେ ଏଇଠି ସେକ୍ଟର ଟୁରେ ରହୁଛୁ, ଆଉ ଏଇଟା ଅହିରାବନ୍ଧ ଜଗନ୍ନାଥ ମନ୍ଦିର। ଆମର ପୁରୀର ଯାହା ରୀତିନୀତି ସେଇ ରୀତିନୀତିରେ ହିଁ ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ, ଆଉ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ବି ଏଠି ପୁରୀର ରୀତିନୀତି ଅନୁସାରେ ଅନୁଷ୍ଠିତ ହୁଏ। ଆଉ ରାଉରକେଲାରେ ଏଇଟା ସବୁଠୁ ବଡ଼ ରଥଯାତ୍ରା ଅନୁଷ୍ଠିତ ହୁଏ, ସବୁଠୁ ଅଧିକା ଲୋକ ବି ଏଠି ସମାଗମ ହୁଅନ୍ତି, ହଜାରରୁ ହଜାର ଲୋକ ଏଠିକି ଆସନ୍ତି। ଆଉ ଯାହା ଆମର ପୁରୀରେ ନୀତି ଅଛି, କାଲି ଆମର ଗୋଟେ ଦିନରେ ତିନି ତିନିଟା ତିଥି ପଡ଼ୁଛି, ଆଉ ଦିନ ଶେଷ ହେବା ପ୍ରାୟରେ ରଥଟଣା ଆରମ୍ଭ ହେବ, ଏଠି ବି ସେହିପରିକା ସେମ୍ ରହିବ। ରାଉରକେଲା ସେକ୍ଟର ତିନ ଜଗନ୍ନାଥ ମନ୍ଦିର ଠାନେ ବରଷ ବରଷ ଧରି କରି ରଥଯାତ୍ରା ହେଇ ଆସୁଛେ। ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଭକ୍ତମାନେ ଉଷଧ ହେଇକରି ତାକିଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।